ଶୀତ ଦିନରେ ଆମକୁ ତାଜା ପରିବା, ସବୁଜ ପନିପରିବା, ବହୁତ ପ୍ରକାର ଭେରାଇଟି ପରିବା ମିଳେ, ଯେମିତିକି ଗ୍ରୀନ୍ସ ମଟର। ସବୁ ଋତୁରେ ଗ୍ରୀନ୍ସ ମଟର ମିଳେ, କିନ୍ତୁ ଶୀତ ଦିନରେ ସତେଜ ବା ଫ୍ରେଶ୍ ମିଳେ। ଚାଲନ୍ତୁ ଆଜି ଆମେ ମଟର ପନିର ପ୍ରସ୍ତୁତ କରିବା, ସେଇଟା ପୁଣି ବିନା ପିଆଜ ରସୁଣରେ। ସ୍ୱିଟ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦେଖିନେବା। ମୁଁ ପ୍ରଥମେ ଏଠି କଡ଼େଇ ଗରମ କରିକି ସେଇଠି ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲକୁ ଚାରିପଟେ କଡ଼େଇର କରିନେବା। ତ ରିଫାଇନ୍ ତେଲ ଗରମ ହେଲା ପରେ ଆମେ ସେଥିରେ ପନିର ଦେବା। ପନିର ମୁଁ ଟିକିଏ ଅଳ୍ପ ଲୁଣ ଦେଇଛି, ପନିରକୁ ସ୍କୋୟାର ସାଇଜ୍ର କାଟି ରଖିଛି, ତ ମୁଁ ଏଥିରେ ସବୁ ପନିରକୁ ଦେଇଦେଉଛି। ପନିରକୁ ଆମେ ସେଲୋ ଫ୍ରାଏ କରିବା, ଅଳ୍ପ ଅଳ୍ପ ଭାଜିବା, ଆପଣ ଚାହିଁବେ ଯଦି ଛାଣି ପାରିବେ, କିନ୍ତୁ ମୁଁ ଏଠି ଛାଣିନି। କୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଦେଖନ୍ତୁ ପନିର ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଦରକାର। ଦେଖନ୍ତୁ ଆମେ ଏବେ ପନିର ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଇଟା ବିନା ପିଆଜ ରସୁଣ କରିଛି। ମୁଁ ଏଠି ତିନିଟା ବଡ଼ ସାଇଜ୍ ଟମାଟ ନେଇଛି, କଞ୍ଚା ଲଙ୍କା, ଅଦା, ଜିରା ନେଇଛି, ବାସ୍ ଏତିକି ହିଁ ମୁଁ ମସଲା ନେଇଛି। ତାକୁ ଆମେ ଗୋଟେ ଭଲ ଫାଇନ୍ ପେଷ୍ଟ ତିଆରି କରିଦେବା, ଏକା ସାଙ୍ଗରେ ସବୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ ମୋର ଏଇଠି ମସଲା ବି ମୁଁ ଗ୍ରାଇଣ୍ଡ କରି ନେଇଛି। ତ ମସଲା ଆମର ଏଇଠି ପ୍ରସ୍ତୁତ ହୋଇଗଲା, ପନିର ବି ଆମର ସେଲୋ ଫ୍ରାଏ ହୋଇଗଲାଣି। ତ ଏଇଠି ମୁଁ ପାଣିକୁ ଗରମ କରି ରଖିଛି, ଦେଖିବେ ଟିକିଏ ଗରମ ହୋଇଆସିଲେ ପନିରକୁ ସେଇଥିରେ ଦେଇଦେବେ। ଯଦି ଆପଣଙ୍କ ପନିର ଟିକିଏ ଖଟା ଲାଗୁଥାଏ, ଗରମ ପାଣିରେ ଦେଲେ ଏ ପନିରର ଖଟା ଅଂଶ କମିଯାଏ। ତେଲରେ ପନିର ଭାଜିଥିଲି, ସେଇ ତେଲ ମୋର ବଢ଼ିଯାଇଛି, ଆପଣ ଚାହିଁଲେ ଅଧିକ ତେଲ ଦେଇପାରିବେ, ମୁଁ ସେତିକି ତେଲରେ କରୁଛି। ମୁଁ ଏଥିରେ ଚିନି ଦେଇଛି ତରକାରୀ କଲର୍ ପାଇଁ, ଅଳ୍ପ ଟିକିଏ ଜିରା ଦେଇକି ଚିନିକୁ ଭଲସେ ମେଲ୍ଟ କରିନେବା। ଏବେ ସେଇଥିରେ ବାଟିକି ରଖିଥିବା ମସଲା ଦେଇଦେବା। ତ ମସଲା ମୁଁ ଏଠି ଦେଇଦେଇଛି, ଭଲସେ ମସଲାକୁ କିଛି ସମୟ କଷି ନେବା। ମୁଁ ଏଠି ମସଲାକୁ 5-10 ମିନିଟ୍ କଷି ନେଇଛି। ଦେଖନ୍ତୁ ମସଲାରେ ଏବେ ଆମେ ଗୁଣ୍ଡ ମସଲା ଦେବା, ମସଲାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା। ତ ସବୁକୁ ଗୋଳେଇ ନେବା। ମସଲା ମୁଁ ଏଠି କିଛି ସମୟ କଷି ସାରିଲା ପରେ 2 ମିନିଟ୍ ପାଇଁ ଘୋଡ଼େଇ ନେଇଛି। ଏଠି ଆମର 2 ମିନିଟ୍ ହୋଇଯାଇଛି। ତ ଦେଖନ୍ତୁ ମସଲାରୁ ବି ପାଣି ଶୁଖି ଆସିଲାଣି, ଆଉ ଚାରିପଟୁ ତେଲ ବାହାରିଲାଣି। ଏଥିରେ ଗ୍ରୀନ୍ସ ମଟରକୁ ଦେଇଦେବା। ମୁଁ ଏଠି ଗ୍ରୀନ୍ସ ମଟରକୁ ଦେଇଦେଇଛି, ମୋ ମଟର ଟିକିଏ ଗଜା ହୋଇଯାଇଛି। ତ ଏଥିରେ ଗ୍ରୀନ୍ସ ମଟର ଦେଇ ସାରିଲା ପରେ ଅଳ୍ପ ଟିକିଏ ସେଇ ଗରମ ପାଣିରୁ ଦେବେ। ମୁଁ ସବୁବେଳେ ଆପଣଙ୍କୁ କହିଛି କି ତରକାରୀରେ ଆପଣ ଗରମ ପାଣି ହିଁ ୟୁଜ୍ କରନ୍ତୁ, ଗରମ ପାଣି ହେଲେ ତରକାରୀର କଲର୍ ସୁନ୍ଦର ରହିବ। ଏଠି ଦେଖନ୍ତୁ ମୁଁ ଘୋଡ଼େଇ ଘୋଡ଼େଇ ଗ୍ରୀନ୍ସ ମଟର ସିଝିବା ପାଇଁ କିଛି ସମୟ କଷି ନେଉଛି। ଏଠି ମସଲା ଆମର କଷି ହୋଇଆସିଲାଣି, ପ୍ରାୟତଃ ମସଲା ହୋଇଗଲାଣି। ତ ଏଠି ଆମେ ଗରମ ପାଣିରେ ରଖିଥିବା ପନିରକୁ ଦେଇଦେବା, ଏବେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଏଥିରେ ମୁଁ କୌଣସି ଅଧିକ ମସଲାର ବ୍ୟବହାର କରିନି, କିଛି କୌଣସି ଶୁଖିଲା ଗୁଣ୍ଡର ବି ଅଧିକ ବ୍ୟବହାର କରିନି, ମୁଁ ଏଇଟା ନର୍ମାଲ ୱେ ଆଉ ସିମ୍ପଲ ପ୍ରୋସେସ୍ରେ କରିଛି। ମୁଁ ଏଇଥିରେ ଟିକିଏ ବାସ୍ନା ପାଇ କସ୍ତୁରୀ ମେଥି ଦେଇଦେଇଛି, ଆପଣ ଯେକୌଣସି ବ୍ରତରେ ଏଇଟା ଖାଇପାରିବେ। ଲାଷ୍ଟକୁ ଧନିଆ ପତ୍ର ସହିତ ଅଳ୍ପ ଟିକିଏ ଗରମ ମସଲା ଦେଇଦେଇଛି। ଆପଣ ଏଇ ରେସିପିକୁ ଭାତ କିମ୍ବା ରୁଟି ସହିତ ଆରାମସେ ଖାଇପାରିବେ। ତ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।